ଘରେ ଖାଦ୍ୟ ବନାଉଥିବା କାମବାଲିଙ୍କ ଉପରେ କେତେ ଭରସା କରିପାରିବେ? ଏମିତି ନୁହେଁ ଯେ ଘରେ ଖାଦ୍ୟ ପ୍ରସ୍ତୁତ କରୁଥିବା ସବୁ ମେଡ଼୍ ଭରସାଯୋଗ୍ୟ ନୁହନ୍ତି, କିନ୍ତୁ କେବେ କେବେ ସୋସିଆଲ ମିଡ଼ିଆରେ ଏମିତି ଅନେକ ଘଟଣା ସାମ୍ନାକୁ ଆସିଥାଏ ଯାହାକୁ ଜାଣିଲେ ଆପଣ ବିଶ୍ୱାସ କରିପାରନ୍ତି ନାହିଁ। ଏବେ ମଧ୍ୟ ଏମିତି ଏକ ମାମଲା ସାମ୍ନାକୁ ଆସିଛି ଯାହା ବିଷୟରେ ଜାଣିଲେ ଆପଣଙ୍କ ଆଶ୍ଚର୍ଯ୍ୟର ସୀମା ରହିବ ନାହିଁ। ଆପଣ କହିବେ ଏମିତି କେମିତି? ଇଣ୍ଡୋନେସିଆରେ ଏମିତି ଏକ ମାମଲା ସାମ୍ନାକୁ ଆସିଛି ଯେଉଁଠି ଖାଦ୍ୟ ବନାଉଥିବା ମେଡ଼୍ ଜଣକ ଖାଦ୍ୟରେ ପରିସ୍ରା, ପିରିୟଡ଼ ବ୍ଲଡ଼ ଏବଂ ଛେପ ପକାଇ ପ୍ରସ୍ତୁତ କରୁଥିଲେ। ସୂଚନା ଅନୁଯାୟୀ 30 ବର୍ଷିଆ ଇଣ୍ଡୋନେସିଆର ଏହି ମହିଳାଙ୍କ ନାଁ ଡିଆନା। ତେବେ ତାଙ୍କୁ କଲାକର୍ମ ପାଇଁ 6 ମାସରୁ 7 ବର୍ଷ ପର୍ଯ୍ୟନ୍ତ ଦଣ୍ଡବିଧାନ ଶୁଣାଯାଇପାରେ। ଏହି ମହିଳା ଜଣକ ଅଗଷ୍ଟ 2017ରୁ ଜୁନ୍ 2018 ପର୍ଯ୍ୟନ୍ତ ନିଜ ମାଲିକଙ୍କ ଘରେ ପ୍ରାୟ 13,300 ସିଙ୍ଗାପୁର ଡଲାର୍ସ, ଯାହା ଭାରତୀୟ ମୁଦ୍ରାରେ ପ୍ରାୟ 7 ଲକ୍ଷ ଟଙ୍କା, ଚୋରାଇ ନେଇଛନ୍ତି। ଖାଲି ସେତିକି ନୁହେଁ, ଏହି ମହିଳା ଜଣକ 2017 ମସିହାରେ କାମ କରିବା ଆରମ୍ଭ କରିଥିଲେ। ପ୍ରଥମେ ସେ ଟଙ୍କା ଚୋରାଉଥିଲେ ଏବଂ ପରେ 2019ରେ ଭାତରେ ପରିସ୍ରା, ପିରିୟଡ଼ ବ୍ଲଡ଼ ଏବଂ ଛେପ ପକାଇ ଖାଦ୍ୟ ବନାଇବା ଆରମ୍ଭ କରିଥିଲେ। ତେବେ ଏହି ମାମଲା ଅଦାଲତକୁ ଯିବା ପରେ ମହିଳାଙ୍କ ଓକିଲଙ୍କ କହିବା ଅନୁଯାୟୀ ମହିଳା ଜଣକ ଏମିତି କରୁଥିଲେ କାରଣ ସେ ଚାହୁଁଥିଲେ ଏମିତି କଲେ ତାଙ୍କ ଉପରେ କେହି ରାଗିବେ ନାହିଁ ଏବଂ ସମସ୍ତେ ତାଙ୍କ ଅଧୀନରେ ରହିବେ। ତେବେ ମହିଳାଙ୍କ କହିବା ଅନୁଯାୟୀ ସେ ଏମିତି କରିନାହାନ୍ତି ଏବଂ ସବୁ ପରିବାରଙ୍କୁ ସେ କ୍ଷମା ମାଗିଛନ୍ତି। ସେପଟେ ମହିଳାଙ୍କ ଉପରେ ଟଙ୍କା ଚୋରି କରିବା ଏବଂ ଖାଦ୍ୟରେ ବର୍ଜ୍ୟବସ୍ତୁ ଇତ୍ୟାଦି ମିଶାଇବାକୁ ନେଇ 2ଟି କେସ୍ ରୁଜୁ ହୋଇଛି। ଏହି ମାମଲା ଅନୁଯାୟୀ ମହିଳାଙ୍କୁ ବର୍ଷ ବର୍ଷ ଧରି ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ବ୍ୟୁରୋ ରିପୋର୍ଟ, DTV ଓଡ଼ିଆ। ବଜାରକୁ ଆସୁଛି ନୂଆ ନୂଆ ଗାଡ଼ି, ନୂଆ ନୂଆ ଟେକ୍ନୋଲୋଜି। ଆପଣଙ୍କ ପସନ୍ଦ ମୁତାବକ ଗାଡ଼ି କିଣିପାରିବେ, ହେଲେ ତା ପୂର୍ବରୁ ଜାଣନ୍ତୁ ଗାଡ଼ିର ଟେକ୍ନିକ୍ ତଥ୍ୟ। ଆମର କାର୍ଯ୍ୟକ୍ରମ ଗୁରୁମନ୍ତ୍ରରେ, ଗୁରୁମନ୍ତ୍ର ବୁଧବାର କେବଳ DTV ଓଡ଼ିଆରେ।